ଦେହ ଜଳୁଛି, ଜୀବନ ଜଳୁଛି। ଦେହରୁ ଝାଳର ଅବିରତ ପ୍ରବାହ ବିରକ୍ତ କରୁଛି। ପ୍ରଚଣ୍ଡ ଖରାରେ ଜନତା ଆକ୍ତାମାକ୍ତ ହେଉଛନ୍ତି। ଆସନ୍ତା ଚାରି ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ଗ୍ରୀଷ୍ମ ପ୍ରବାହ। ବାର ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନ ସମୟରେ 2-3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ପାର କରିଛି ପାରଦ। ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରାଠାରୁ ଅଧିକ ରହିଛି ଆର୍ଦ୍ରତା। 10-14 ତାରିଖ ମଧ୍ୟରେ ରାଜ୍ୟର କୋରାପୁଟ, ମୟୂରଭଞ୍ଜ, କେଉଁଝର, ଗଜପତି, ଖୋର୍ଦ୍ଧା, ସୁନ୍ଦରଗଡ଼, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। अगला 3-4 दिन तक ऐसा हमारा हॉट वेदर कंडीशन रहने का चांसेस है। हाईएस्ट मैक्सिमम टेम्परेचर कल था हमारा 42 बोध में, और ह्यूमिडिटी भी हमारा कोस्टल उड़ीसा में इंटीरियर में भी थोड़ा हायर साइड है। बारिश का अभी जो हमारा फोरकास्ट है अगला 4-5 दिन पे एक दो जगह करके बारिश होगा, बट कैजुअली डिक्रीज करेगा। इंटीरियर में तो बिल्कुल होने का चांसेस नहीं है, कोस्टल उड़ीसा में एक दो जगह में होगा। ଗତକାଲି ଦକ୍ଷିଣ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଆଜି ସେହି ଅଞ୍ଚଳରେ ତୀବ୍ରତର ହୋଇ ଅବପାତରେ ପରିଣତ ହୋଇପାରେ। ଏହା ଆହୁରି ତୀବ୍ରତର ହୋଇ 10 ତାରିଖ ଦିନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗର ଉପରେ ସାମୁଦ୍ରିକ ବାତ୍ୟାର ରୂପ ନେଇପାରେ। ଏହା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତିଶୀଳ ହୋଇ ମେ 11 ତାରିଖ ପର୍ଯ୍ୟନ୍ତ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ। ଏହାପରେ ବାତ୍ୟା କ୍ରମଶଃ ମୋଡ଼ ନେଇ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଯାଇ ବାଂଲାଦେଶ ଓ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। इसका सी कंडीशन हाई वेरी हाई फिनोमेनल तक भी जा सकता है, क्योंकि विंड स्पीड अभी हमारा जो दिया है 12 और 13 का अराउंड, हमारा 130-140 गास्टिंग टू 150 तक विंड स्पीड मेंशन किया है इस सेंट्रल बे ऑफ बंगाल, और आसपास एरिया में भी ग्रेजुअली विंड तो रहेगा बट ग्रेजुअली कम रहेगा। साउथ बे ऑफ बंगाल एरिया, साउथ ईस्ट बे ऑफ बंगाल एरिया, अंडमान सी एरिया में फिशरमैन को जाने के लिए मना है, बट हमारा उड़ीसा कोस्ट के लिए कोई वार्निंग सिस्टम रिगार्डिंग नहीं है। ଯଦି ଏହିଭଳି ଗତିବିଧି ରୁହେ ତେବେ ଓଡ଼ିଶା ପାଇଁ କୌଣସି ଭୟ ନାହିଁ। ତେବେ ଏଥିପାଇଁ ଆଉ 4 ଦିନ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।